ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କିଭଳି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଏହି ବ୍ଲଗ ବାଲା ମାନେ କ'ଣ ଫାର୍ମିଂ ବ୍ଲଗ ଆମେ କରିବା ଆଜି। ଚାଷୀ କିଭଳି ଭାବରେ ଚାଷ କରୁଛି ଆଉ ତାଙ୍କ କ୍ଷେତରେ କ'ଣ କ'ଣ ସେ ଫଳେଇଛନ୍ତି, କେତେ ପରିଶ୍ରମ କରିଛନ୍ତି ଆଉ ସେ ଚାଷୀ ଭାଇଙ୍କ ନାଁ କ'ଣ। ଚାଷୀ ଭାଇଙ୍କୁ ଆଗରୁ ମଧ୍ୟ ଭିଡ଼ିଓରେ ଦେଖିଥିଲି। ଆମର ଫେସବୁକ୍ ପେଜ୍ରେ ମଧ୍ୟ ତାଙ୍କ ଭିଡ଼ିଓ ଯାଇଛି। ନିହାତି ଭାବରେ ଆପଣମାନେ ଜାଣିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ ଜଣେଇବି ତାଙ୍କ ନାଁ କ'ଣ ଆଉ ସେ କ'ଣ କ'ଣ ଲଗେଇଛନ୍ତି। ତ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଦେଖି ସାରିଲା ପରେ, ଭଲ ଭାବରେ ଜାଣି ସାରିଲା ପରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। କାହିଁକିନା ଫାର୍ମର ବା ଚାଷୀ ଲୋକ କେତେ ପରିଶ୍ରମ କରି କ୍ଷେତରେ ବିଭିନ୍ନ ପ୍ରକାର ଫସଲ, ଧାନ ଏସବୁ ଉପୁଜେଇଥାନ୍ତି, ଆପଣମାନେ ଜାଣିଥିବେ ନିହାତି ଭାବରେ। ତ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି ସେ କ'ଣ କ'ଣ ସବୁ ଉପୁଜେଇଛନ୍ତି ବା ଫଳେଇଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି। ନିହାତି ଭାବରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କ'ଣ ଏଠି ଫସଲ ଫଳିଛି, ଏଠି ଲଗା ହେଇଛି। ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଲଗାଯାଇଛି ଯେଉଁଟାକି ସମସ୍ତଙ୍କର ପ୍ରିୟ, ଆମେମାନେ ଯେଉଁ ଆଳୁ ଖାଉଛେ, ଆଳୁ ଗଛ। ଏମିତି ବହୁତ ସୁନ୍ଦର ଭାବରେ ସେ ଲଗେଇଛନ୍ତି। ଏ ସୁନ୍ଦରତାର ରାଜ ହେଉଛି ପରିଶ୍ରମ। ବିନା ପରିଶ୍ରମରେ କୌଣସି କ୍ଷେତରେ କୌଣସି ଫସଲ ଉପୁଜିପାରେ ନାହିଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଅଛି। କ୍ଷେତରେ କୌଣସି ପୋକ ହେରିକା ଲାଗିନାହାନ୍ତି, ବଟ୍ ପୋକ ଲାଗିଗଲା ପରେ କ୍ଷତି ହୋଇଥାଏ ଚାଷୀର, ଜାଣିଥିବେ। ତ ଦେଖନ୍ତୁ, ଓଭରଅଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏତିକି ଏରିଆରେ ସେ ଲଗେଇଛନ୍ତି। ଏ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛନ୍ତି, ଯାହା ବି ଫଳିଛି ନା, ଏଠି ସବୁ ପୂର୍ବରୁ କେବଳ ଘାସ ପଡ଼ିଆ ଥିଲା। କୌଣସି ଧାନର କ୍ଷେତ ବି ଲାଗିନଥିଲା, କୌଣସି ଫସଲ ମଧ୍ୟ ଲଗା ଯାଇପାରିନଥିଲା। ବଟ୍ ଆଙ୍କର ପରିଶ୍ରମ, ସେ ଭାଇଙ୍କର ପରିଶ୍ରମ ଯୋଗୁଁ ଏଠାରେ ସେ ସୁନାର କ୍ଷେତ ମଧ୍ୟ ଫଳେଇ ପାରିଛନ୍ତି। ତେଣୁ ଏଠି ମନେ ରଖନ୍ତୁ, ଯାହା ବି ପରିଶ୍ରମ କରୁଛନ୍ତି ତାର ବ୍ୟର୍ଥ କେବେ ହୁଏ ନାହିଁ। ବଟ୍ ଏଥିରେ ଲାଭ ବା କ୍ଷତି କମ୍ ବେଶୀ ହେଇପାରେ, କିନ୍ତୁ କୌଣସି ପରିଶ୍ରମର ମୂଲ୍ୟ କେବେ ଅସଫଳ ହେଇଯାଏ ନାହିଁ। ତେଣୁ ଆପଣ ପରିଶ୍ରମ କରନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଫୋକସଲି ସେ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ସେଥିରେ ସକ୍ସେସ୍ ପାଇବେ। ତେଣୁ ଏଇ ଉପଦେଶଟି ମଧ୍ୟ ସବୁବେଳେ ସମସ୍ତେ ମନେ ରଖିବା ଉଚିତ। ତ ଦେଖନ୍ତୁ, ଆଉ କ'ଣ କ'ଣ ଫସଲ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ସେ ଭାଇଙ୍କୁ ଦେଖୁଥିବେ, ସେ ଭାଇ ଏଇନା କ'ଣ କରୁଛନ୍ତି। ଏ ଯେଉଁ ରହିଛି ଫୁଲକୋବି, ସେ ଫୁଲକୋବିକୁ ସେ ଏବେ କାଟୁଛନ୍ତି। ଆଜି ଆମର ଏଠି ଖେଳ ଚାଲିଛି, ତ ସେ ଖେଳକୁ ସେମାନେ ନେବେ ଆଉ ଖେଳରେ ମଧ୍ୟ ଆଜି ବିକ୍ରି କରିବାର ବ୍ୟବସ୍ଥା ରହିଛି। ତ ଚାଲନ୍ତୁ ସାଙ୍ଗମାନେ, ତାଙ୍କ ସହିତ କଥା ହେବା, ଭଲ ଭାବରେ କଥା ହେବା ଆଉ ତାଙ୍କ ବିଷୟରେ ଡିଟେଲ୍ସ ଜାଣିବା। ସେ କେଉଁଠିକାର ବାସିନ୍ଦା, ପଇସା ଖର୍ଚ୍ଚ କରୁଛନ୍ତି, ଯଦି କୁହାଯାଇପାରେ ବହୁତ ପଇସା ଖର୍ଚ୍ଚ ହେଇପାରେ ଆଉ ପରିଶ୍ରମ ତ ଅଧିକ କରିବାକୁ ପଡ଼େ ସାଙ୍ଗମାନେ। ତ ତାଙ୍କୁ ପଚାରିବା ଡିଟେଲ୍ସ କଥା ଆଉ କ'ଣ କ'ଣ ସିଏ ଲଗେଇଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ସେ ଫୁଲକୋବି ଗଛ ଲଗେଇଛନ୍ତି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କ୍ଷେତର ନଜାରା। ଯାହା କାଟିଥିଲେ ଫୁଲକୋବି, ତାକୁ ଆଣୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଗୋଟେ ବସ୍ତାରେ ସିଏ ଏଠି ଫିଲ୍ଅପ୍ କରିସାରିଲେଣି। ଆଉ ଯେଉଁମାନେ ଚାହୁଁଛନ୍ତି, ନିହାତି ଭାବରେ ଆମ ଖେଳ ପଡ଼ିଆକୁ ଆସନ୍ତୁ, ଖେଳର ଏନ୍ଜୟ କରନ୍ତୁ, ତା ସହିତ ନିଜ ଘର ପାଇଁ ମଧ୍ୟ ବହୁତ ବଢ଼ିଆ ସବଜି ନେଇକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲକୋବି ହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ପିଆଜ କ୍ଷେତ ସିଏ ପ୍ରସ୍ତୁତ କରୁଛନ୍ତି। ଏବେ ଛୋଟ ଛୋଟ ହେଇଛି ଆଉ ପିଆଜ ଷଣ୍ଢା ମଧ୍ୟ ବିକ୍ରି କରାହଉଛି କୋବି। ଆଜି କୋବି ତାଙ୍କର ଓପନିଂ ହେଉଛି ଭାଇ। ତ ନିହାତି ଭାବରେ ଭଲ ପ୍ରଡକ୍ଟ, ଆସନ୍ତୁ କିଣନ୍ତୁ। ସେ କହୁଛନ୍ତି ଏବେ 20-25 ଖଣ୍ଡ ଯାହା ବି ଅଛି ନେଇକି ବଜାରକୁ ଯିବେ। ମାନେ ଆମର ସେଇ ହାଟ ଇଏ ନା ଖେଳ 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 ପଡ଼ିଆ ଟିକେ ଟିକେ ଯିବ। ଖେଳ ପଡ଼ିଆ ଟିକେ ଯିବ। 4ଟା ବେଳେ। 4ଟା ବେଳକୁ ଖେଳ ପଡ଼ିଆ ଟିକେ ଯିବ। ନିହାତି ଭାବରେ ଆସନ୍ତୁ। ଫାଇନାଲ ହବ 26ରେ। ନିହାତି ଭାବରେ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ। କିଛି ପଛରେ ଏଠି ଲଗାଯାଇଛି, ଏଇଟା ଭେଣ୍ଡି କହୁଛନ୍ତି। ଏବେ ଗଛ ହେଇନି, ଭେଣ୍ଡି ଏବେ ଲାଗିଛି। ମୁଁ ଯୋଉଠି ଦେଖଉଥିଲି, ସେଇଟା ଭେଣ୍ଡି ଲାଗିଛି। ମୁଁ ନେକ୍ସଟ ଦେଖେଇଦେବି କେତିକି ଖଣ୍ଡେ ଲାଗିଛି ତାଙ୍କର ଭେଣ୍ଡି। ଅଳ୍ପ ଲାଗିଛି। ଭେଣ୍ଡି ଲାଗିଛି ଆଉ ଏକର ଗଜା ହେଇଗଲାଣି ଭେଣ୍ଡି। ଆହୁରି ଲାଗିବ ଭେଣ୍ଡି, ଆହୁରି ଭେଣ୍ଡି 2-3 ଗୁଣ୍ଠ ଖଣ୍ଡେ ଲଗା ହବ। ଏମିତିଆ ସବୁ ଯୋଜନା ରଖା ହେଇଛି ଆଉ। ଓକେ, ସେ କେବଳ ଚାଷବାସରେ ଏବେ ମନୋନିବେଶ କରୁଛନ୍ତି। ଆଉ କିଛି ନାହିଁ, ମୋର ଖାଲି ଚାଷ। ଆଉ ଏରା ବାହାରେ ଖଟିବାକୁ ଭଲ ଲାଗୁନି। ଦେଖ, ଚାଷୀ କୂଳର ସମସ୍ୟା ତ ସରକାର କହିଲେ କୁହାଯାଇପାରେ କିଛି ବି ବୁଝା ଯାଉନି। ଖାଲି ବିଭିନ୍ନ ପ୍ରକାର ଯୋଜନା ଚାଲିଛି। କିଛି ନାହିଁ, ଯୋଜନା ଆମ ହାତରୁ ସବୁ ଚାଲିଛି। ଏବେ ସବୁ ନିଜ ହାତରୁ ପଇସା ମାନେ ବ୍ୟବସ୍ଥା କରୁଛନ୍ତି। ସରକାର ସାହାଯ୍ୟ ଯଦି ଆହୁରି ମିଳନ୍ତା, ଆହୁରି କେତେ ଦେଖେଇ ଦିଅନ୍ତି ଯେ ଯେଉଁମାନେ କେବଳ ବିଭିନ୍ନ ପ୍ରକାର କ୍ରୀଡ଼ା କ୍ଷେତ୍ରକୁ, ବିଭିନ୍ନ ପ୍ରକାର କ୍ରୀଡ଼ା କ୍ଷେତ୍ରକୁ ମଧ୍ୟ ସହଯୋଗ କରାଯାଉଛି। ଅନ୍ୟାନ୍ୟ କ୍ଷେତ୍ର ରହିଛି, ସବୁଠାରେ କିଛି ନା କିଛି ସହାୟତା ମିଳୁଛି, ଚାଷୀଙ୍କୁ ସହାୟତା ମିଳୁଛି ପ୍ରାକ୍ଟିକାଲି। କିନ୍ତୁ ସେ ସହାୟତା ଚାଷୀ ପାଖରେ ପହଞ୍ଚୁଛି ଠିକ କି? ଜାଗାରେ ମିଳୁନି ହେରା। ମିଳୁନି। ତେଣୁ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା ଯଦି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକ ଆଶୁ ପଦକ୍ଷେପ କରାଯାଇ ପାରୁଛି, ଏଇଟା ନିହାତି ଭାବରେ ଜବରଦସ୍ତିଆ ଆପଣ ଚାଷ ସେସବୁ ହଉଛି ଏଠି। କଥା କୁହନ୍ତୁ। ସରକାରଙ୍କ ଆଗରେ ସେ କର୍ଣ୍ଣପାତ କରାନ୍ତୁ ସେ କଥାକୁ। ମୂଲ୍ୟ ପାଇବେ କି ନାହିଁ ଆମେ ଜାଣିନେ, ବଟ୍ କେତେ ପରିଶ୍ରମ କରନ୍ତି ଆଉ କ'ଣ କ'ଣ ସବୁ ଲଗେଇଛନ୍ତି। ଏଠି ଲଗାଯାଇଛି, ଛୋଟ ଛୋଟ ଗଛ ବି ହେଇନି, ଜଷ୍ଟ ପାଣି ଦିଆଯାଇଛି। ନେକ୍ସଟ ଏଠି ଦେଖନ୍ତୁ, ଛୋଟ ଛୋଟ ଗଛ ହେଲାଣି, ଭେଣ୍ଡି ଗଛ। ଆଉ ଫଳିଲେ ଏହାର ଭିଡ଼ିଓ ମଧ୍ୟ ଆସିବ। ସେ ଭାଇଙ୍କ ସହିତ ନିହାତି ଭାବରେ ଆମେ ଡିସ୍କସନ୍ କରିବା। ଆଉ ଗାଁ ଗହଳିର ତ ଭିଡ଼ିଓ ଯିବ, ଆପଣମାନଙ୍କୁ ମୁଁ ଜଣେଇଛି। ତା ସହିତ ଆମର ଡେଲି ବ୍ଲଗ୍ ଯିବ। ଏଠି ଗୋଟେ ବଢ଼ିଆ ଜିନିଷ ଲଗେଇଛନ୍ତି, ସୋରିଷ ଗଛ। ଫୁଲ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ଅଳ୍ପ ଲଗା ହେଇଛି। ଏଇଟା କେବଳ ବୋଧେ ଇଏ ପାଇଁ ଇଏ ଗୋଟେ ନୂଆ ଡିଜାଇନ। ନୂଆ ଡିଜାଇନର ସୋରିଷ। ଓକେ, ଆଉ ପତ୍ର ଆ ପତ୍ର ବି ଖିଆଯାଏ ବୋଧେ? ୟା ପତ୍ର ଖାଇଲେ ଡାଇବେଟିସ୍ କମିଯିବ। ଏହାର ପତ୍ର ଖାଇଲେ ଡାଇବେଟିସ୍ କମେ ବୋଲିକା ଭାଇଙ୍କର ମତ। ଆଉ ତା ସହିତ ମଧ୍ୟ କିଛି ସାଇଣ୍ଟିଫିକ୍ ରିଜିନ୍ ଥିବ। ତ ଦେଖିଲେ, ଭାଇ ଏବେ ନେଇକି ଯାଉଛନ୍ତି, କ୍ଷେତରୁ କୋବି ନେଇକି ଗଲେ। ଏଠି ଭାଇ କେବଳ ଏଇ କାମଟା କରିନାହାନ୍ତି, ତାଙ୍କର ଯେଉଁ କ୍ଷେତ ଚାରିପଟେ ଆମର ଯେଉଁ ପାରମ୍ପରିକ ଭାବରେ କାଠ ପୋତା ହେଇକି ଆମର ପାଚେରୀ ଭଳିଆ ଦିଆଯାଏ, କ'ଣ କହନ୍ତି ଏଇଟା ଭାଇ? ଖୋବା। ଖୋବା ପୋତିକି ସବୁ ବ୍ୟବସ୍ଥା କରାଯାଏ। ଆଉ ଚାରିପଟେ ଆମର ବିଭିନ୍ନ ପ୍ରକାର ଗାଈ ଗୋରୁ କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁ ଆସିକି ଫସଲକୁ ନଷ୍ଟ ନ କରିବେ, ସେ ପାଇଁ ବ୍ୟବସ୍ଥା କରାଯାଏ। ବଟ୍ ଇଏ ଭାଇ ଜଣକ, ଜଗନ୍ନାଥ ଭାଇ, ସୋଲାର ତାର ଚାରିଆଡ଼େ ଲଗେଇ ଦେଇଛନ୍ତି, ଯାହାଫଳରେ କି ଟିକେ ତାଙ୍କର ଫସଲ ଟିକେ ସୁରକ୍ଷା ମିଳୁଛି। ବଟ୍ ପରିଶ୍ରମ ସିନା କମିଗଲା, ଇନଭେଷ୍ଟମେଣ୍ଟ ଯେଉଁ ପଇସା ଅଧିକ ଖର୍ଚ୍ଚ କରାଗଲା, ସୋଲାର ପ୍ୟାନେଲକୁ କିଣିବା ଆଉ ସୋଲାର ମେସିନକୁ ଚାରିଆଡ଼େ ଲଗେଇବା, ତାର ଲଗେଇବା, ସେସବୁ କିଣିବାକୁ ପଡ଼େ। ସେଥିପାଇଁ ପଇସା ମଧ୍ୟ ଖର୍ଚ୍ଚ ହୁଏ। ଆଉ ପଚାରିବା କେତେ ପଇସା ଖର୍ଚ୍ଚ ହେଇଛି। ଏଇ ଯେଉଁ ଆଣିଛନ୍ତି, ଏଠି ଦେଖିପାରୁଥିବେ, ସୋଲାର ମେସିନଟା ଏଠି ଅଛି। ଓକେ, ସୋଲାର ମେସିନ୍ ଅଛି, କାହିଁକିନା ସୋଲାର ମେସିନ୍ ଦ୍ୱାରା କୌଣସି ଜୀବଜନ୍ତୁଙ୍କର କିଛି କ୍ଷତି ହେବ ନାହିଁ। ଏହା ଆପଣମାନେ ଜାଣିଥିବେ। ତାଙ୍କର କିଛି ଅସୁବିଧା ହବନି। ହେବନି। ଏଥିରେ କିଛି କାହାକୁ କିଛି ନୁହେଁ। କିଛି ନାହିଁ, ଖାଲି ଖାଲି ଝଟକା ଝଟକା ମାରିବ। ଦେଇକି ତାଙ୍କୁ ହଟେଇ ଦେବ ତ ସେମାନେ ଆଉ ଫସଲକୁ ନଷ୍ଟ କରିବେନି। ଏ ସାଉଣ୍ଡ ମଧ୍ୟ ଗୋଟେ ଦେଇଛନ୍ତି। ଏଇଟା କ'ଣ ଭାଇ? ଏଟା ଆଲାରାମଟା। ଏଟା ଲଗେଇଦେଲେ ତମର ଯିଏ ଯଦି ଲାଗିଯିବ ଏଇ ସୁଇଚଟା, ଏଟା ବନ୍ଦ କରି ମାରିଲେ, ଏଇଟା ଗୋଟେ ମାରିଲେ ହଁ ହଁ ଦେଖା କରନ୍ତୁ ପ୍ରାକ୍ଟିକାଲି। ଏଇଟା ନା ଯିଏ ଟଚ୍ କରିବ ତାରଟାକୁ, ତମ ଏଇଟା ସାଇରନ୍ ଡାକିବ ଯେ କି ଗୋଟେ ଓହୋ ତମ ଗାଁରେ ଆଲାରାମ ମାନେ ଏ ଆଲାରାମ। ଜିନିଷଟାକୁ ଯଦି ଗୋଟେ ଇଏଟା ଲଗା ହବ, ତମର କୌଣସି ଯଦି କୌଣସି ତାରରେ କିଏ ଲାଗିଲା, ତମକୁ ଜଣା ପଡ଼ିବ ଯେ ନାଇଁ, ତାରରେ କିଏ ଗୋଟେ ଲାଗିଛନ୍ତି, ଯାହାଫଳରେ କି ଆପଣ ମାନେ ଜାଣିପାରିବେ ନାଇଁ, ଗୋଟେ ବ୍ୟବସ୍ଥା ଇଏ ରହୁଛି।